ମୋ ଦେହ ଟିକେ ଭଲ ଥାଏନି, ମୋ ସ୍ୱାମୀଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ଟିକେ ପ୍ରଭୁଙ୍କୁ ଆସୁଛୁ ଜଣା। ଠାକୁରଙ୍କ ମାନେ ତାଙ୍କ ବାହାରେ ସ୍ମରଣ କଲେ ମାନସିକ କଲେ କହିଲେ ପ୍ରଭୁଙ୍କୁ କି ଦେହ ଭଲ କରିଛି? ହଁ ଭଲ କରିଛି ବୋଲି କହୁଛି, ଶୁଣିକି ତାଙ୍କ ଉପରେ ନିର୍ଭର କରିଛି। ଭକ୍ତ ଭଗବାନର କଥା, ଯେତେବେଳେ ତାଙ୍କ ସ୍ୱାମୀଙ୍କର ଦେହ ଖରାପ ଅଛି କାଳିଆ ପାଖକୁ ଧାଇଁ ଆସିଛନ୍ତି କି ତାଙ୍କ ଦେହ କେମିତି ଭଲ କରିଯାଉ। ଇଏ ତ ଯେଉଁ ଭାବ ବିନୋଦିଆ ଠାକୁର, ଇଏ ତାଙ୍କ ଦେହ କେମିତି ଭଲ ହେବ ସେଥିପାଇଁ ଧାଇଁ ଆସିଛନ୍ତି। ପାଟିରୁ ଭାଷା ବାହାରୁ ନଥିଲେ ମଧ୍ୟ ଆଖିର ଲୁହ ହିଁ ଭକ୍ତ ଭଗବାନର କଥାକୁ ଏଇଠି ବଖାଣୁଛି, ଆପଣ ନିଶ୍ଚିତ ଭାବେ ଜାଣିଥିବେ। ଆଉ ଟିକେ ଅନ୍ୟମାନେ ମଧ୍ୟ ଆସିଛନ୍ତି, ମା ମାନେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମା କ'ଣ ସକାଳୁ ସକାଳୁ ଆସିଲେ ଏଇ ଆଳତୀ ଦିବ୍ୟ ଆଳତୀ ଦର୍ଶନ କଲେ ମାଙ୍କର ବାବାଙ୍କର ମଙ୍ଗଳ ଆଳତୀ, କେଉଁଠୁ ଆସିଛନ୍ତି? ଆମେ ଦେବାନପାଟଣାରୁ ବଙ୍କା ଛକ ପାଖରୁ ଆସିଛୁ। ଠାକୁରଙ୍କୁ କିଛି ଦୁଃଖ ଜଣାଇବା ପାଇଁ ଆସିଛେ। ଠାକୁର ସେ ତ ସବୁଠାରୁ ବଡ଼ ଠାକୁର ନା, ଦୁଃଖ କିଛି ବୁଝିବେ, ଘରର ସମସ୍ୟା ସବୁ ଦୂର କରିବା ପାଇଁ ଆମେ ଠାକୁରକୁ ଆସିଛୁ ସକାଳୁ ସକାଳୁ। ଦୁଃଖ ଦିବ୍ୟ ଦର୍ଶନ କଲେ ଆଉ କିଏ ଆସିଛନ୍ତି? ଝିଆରୀ ଆସିଛନ୍ତି, ଆମେ ଦୁଇ ଜଣ ଆସିଛୁ। ଆଜି କେହି ଆସିନାହାନ୍ତି, ଡେରି ହେଇଗଲାଣି ତ। ସବୁଦିନେ ଆମର 4:45 ଆରମ୍ଭ ହୁଏ, ଆଜି 5:00 ଆରମ୍ଭ ହେଇଛି। ଦର୍ଶନ କରିସାରିଲେଣି, ବସିବା ଟିକେ, ବସି ବସାଇ ଯିବା ଆଉ। ଭକ୍ତର କଥା ଆପଣ ଶୁଣୁଥିଲେ ଯେ ଟିକେ ଚାଲି ଆସିଛନ୍ତି ଧାଇଁକି, ଏବଂ ଘରର ସମସ୍ୟା ବା କାହାର ଦେହ ଖରାପ ଏସବୁ କଥା ନେଇକି ସେ ବଡ଼ ଠାକୁର, ତାରି ପାଖରେ ଯେତେବେଳେ ଅଭିଯୋଗ ହେବ ସେ ନିଶ୍ଚିତ ଭାବେ ଶୁଣିବ, ଇଏ ବିଶ୍ୱାସ ଭକ୍ତମାନଙ୍କର ରହିଛି। ତ ଭକ୍ତମାନେ ସେଇପାଇଁ ଯେଉଁ କଥା କହିଯାଏ 4:45 ଭକ୍ତମାନେ ଆସିଥାନ୍ତି ଏବଂ ସେଠାରେ ଦର୍ଶନ ମଧ୍ୟ କରିଥାନ୍ତି। ଏଇଟା ଆହୁରି ବାବାଙ୍କ ଚାରିପଟରେ ଥିବା ଆହୁରି ଯେଉଁ ଦେବାଦେବୀ ଅଛନ୍ତି, ମନ୍ଦିର ଅଛନ୍ତି, ଆମେ ସେମାନଙ୍କର ମଧ୍ୟ ଟିକିଏ ଆମ ଯେଉଁ ଭକ୍ତମାନେ ଅଛନ୍ତି ବା ଯେଉଁ ଦର୍ଶକମାନେ ଅଛନ୍ତି ତାଙ୍କର ମଧ୍ୟ ଟିକିଏ ଆମେ ଦର୍ଶନ କରାଇବା। ଏଠାରେ ଆପଣ ଦେଖୁଛନ୍ତି ମା ବିମଳାଙ୍କର ଯେଉଁ ମନ୍ଦିର ରହିଛି ସେର ମଧ୍ୟ ରହିଛନ୍ତି ମା ମା ତ ଲକ୍ଷ୍ମୀଙ୍କର ରହିଛି। ତ ଲକ୍ଷ୍ମୀଙ୍କ ମନ୍ଦିର ଇଏ ଦେଖନ୍ତୁ, ଯେତେ ଯେଉଁଠି ଜଗନ୍ନାଥ ଅଛନ୍ତି ସେଠି ଲକ୍ଷ୍ମୀ ବା କେମିତି ନ ରହିବେ? ଆପଣ ଜାଣିଛନ୍ତି ଯେତେବେଳେ ମା ଯେତେବେଳେ ରାଗିଯାଆନ୍ତି ସେତେବେଳେ ସବୁ ମଣିଷଙ୍କୁ ଅକାମି କରିଦିଅନ୍ତି। ତ ତାଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଏଠିକୁ ଆସନ୍ତି, ଏବଂ ଏଠି ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ବଡ଼ ଠାକୁର ଜଗନ୍ନାଥ ଆଉ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାକୁ ଦର୍ଶନ କରିସାରିଲା ପରେ ଭକ୍ତମାନେ ସବୁ ଆସନ୍ତି ଏବଂ ସେମାନଙ୍କର ମନବାଞ୍ଛା ପୂରଣ ପାଇଁ ସେମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି ଏବଂ ସବୁ ଆସନ୍ତି। ଆହୁରି ଆମେ ଦେଖୁଛନ୍ତି ଯେଉଁ କଥା ଯେଉଁ ନନା କହୁଥିଲେ କି ସକାଳୁ ସକାଳୁ ପ୍ରଭୁଙ୍କର ଦ୍ୱାରପିଠା ନୀତି ସରିଛି, ତା'ପରେ ମଙ୍ଗଳ ଆଳତୀ ସରିଲା, ତା'ପରେ ସ୍ନାନ ରହିବ, ତା'ପରେ ମଇଲ ରହିବ, ବିଭିନ୍ନ ପ୍ରକାର ଯେଉଁ ପ୍ରଭୁଙ୍କର ଯେଉଁ ସେବା ରହିଛି ସେ ସେବା ସବୁ ତା ପରବର୍ତ୍ତୀ ସମୟରେ ଆରମ୍ଭ ହେବ। ଆଚ୍ଛା ନନା, କ'ଣ ପ୍ରଭୁଙ୍କର ଯେଉଁ ବାଣ୍ଠିଆ ଜଗନ୍ନାଥ, ଏ ବାଣ୍ଠିଆ ଜଗନ୍ନାଥ ଯେଉଁ ନାମକରଣ, ଆଉ ପ୍ରଭୁଙ୍କର ସବୁ କ'ଣ ମହିମା? ଟିକେ ବାଣ୍ଠିଆ ଜଗନ୍ନାଥ ବୋଲି ତ ଏ ମନ୍ଦିର ପ୍ରଥମେ ଛୋଟ ଥିଲା, ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଛୋଟ ଛୋଟ ମୂର୍ତ୍ତି ଥିଲେ, ସେହି ଅନୁସାରେ ବାଣ୍ଠିଆ ଜଗନ୍ନାଥ ମନ୍ଦିର ହେଇଆସିଛି। ଆଉ ଏଠିକାର ବିଶେଷତ୍ୱ ହେଉଛି ଆମର ଏଠିକାର କାନିକା ଭୋଗ ଯେ ଲାଗି ହୁଏ, କାନିକା ଭୋଗ ଆଉ କ୍ଷୀରି ଭୋଗ, ତା'ର ସ୍ୱାଦ ଟିକିଏ ଅଲଗା, ନିଆରା। ଏ ବାଲେଶ୍ୱର ବାଣ୍ଠିଆ ଜଗନ୍ନାଥ ମନ୍ଦିର ବିଶେଷତ୍ୱ ହେଉଛି ଏଇଟା, କାନିକା ଆଉ ଯେଉଁ କ୍ଷୀରି କ୍ଷୀରି ଭୋଗ, କ୍ଷୀରି ଭୋଗ ହେଉଛି ପ୍ରସିଦ୍ଧ ଏଠିକାର, କ୍ଷୀରି ଭୋଗ ଆଉ କାନିକା ଭୋଗ ସବୁ ପ୍ରକାର ତ ଭୋଗ ଲାଗି ହୁଏ, କିନ୍ତୁ କାନିକା ଆଉ କ୍ଷୀରି ଭୋଗ ଲାଗିଟା ସବୁଠୁ ନିଆରା ଏକଦମ। ସେମିତି ଯେ କିଛି ଅନୁଭୂତି ଗୋଟେ ପ୍ରଭୁକୁ ଆପଣ ତ ସେବା କରୁଛନ୍ତି, ସେବା ପାଇବାର ସୁଯୋଗ ପାଇଛନ୍ତି, କ'ଣ ସେମିତି ଦିବ୍ୟ ଜିନିଷ କିଛି ଆପଣଙ୍କ ନଜରକୁ ଆସିଛି ପ୍ରଭୁଙ୍କର? ଦିବ୍ୟ ଦର୍ଶନ ବୋଲେ ମୋ ପୁଅ ନାଁ ଦେଇଛି ଜଗନ୍ନାଥ, କାହିଁକି ନା ଜଗନ୍ନାଥ ନାମକଟା ଉଚ୍ଚାରଣ ହେବ କି ନାହିଁ ସେଇଥିପାଇଁ ମୋ ପୁଅର ନାମ ଦେଇଛି ଜଗନ୍ନାଥ। ତା'ର ମହିମା ତ କହିପାରିବିନି, ମୁଁ ଜଣେ ଡ୍ରାଇଭର ଥିନି, ଡ୍ରାଇଭର ପୁଣି ଜଗନ୍ନାଥଙ୍କୁ ସେବା କରୁଛି, ତାହେଲେ ଚିନ୍ତା କରନ୍ତୁ ଡ୍ରାଇଭରରେ ପଇସା ଭଲ, ପଇସା ଛାଡ଼ି ଦେଇକି ଜଗନ୍ନାଥଙ୍କ ସେବା କରୁଛି, ସ୍ୱଳ୍ପ ପଇସା ସେଇଥିରେ ମୋର ଦିନ ଚାଲୁଛି। ସବୁ ସିଏ ଗଡ଼େଇ ଦେଉଛନ୍ତି, ଏବେ ଏବେ ସିଏ ଆପଣଙ୍କର ଡ୍ରାଇଭର ଖୁସିରେ ଚାଲିଛି ତାଙ୍କର, ମୋର ଡ୍ରାଇଭର ସେଇ ବହୁତ ଆରାମରେ ମୁଁ ରହୁଛି ବର୍ତ୍ତମାନ, ଆଉ କ'ଣ କହିବି, ସଂସାର ରଥ ସିଏ ଗଡ଼ଉଛନ୍ତି, ବହୁତ ସୁଖରେ ଚାଲିଛି ମୋର ସଂସାର, ବହୁତ ବଢ଼ିଆ ଚାଲିଛି।